ଅନିନ୍ଦ୍ୟ କୁମାର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି। ଆଜିକାର କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ସେ ବିଷୟରେ କହିବେ? ଆଜି ଆମର କେଉଁଝର ଜିଲ୍ଲାର ନୂତନ ଭାବେ ହୋଇଥିବା ଯଶସ୍ୱୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଖଦେବ ମାହାତୋକୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗୁମୁରା, ଝୁମ୍ପୁରା ଏବଂ ଉଖୁଣ୍ଡା ମଣ୍ଡଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ନହବେଡ଼ା ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମେ ଝୁମ୍ପୁରା ମଣ୍ଡଳ ସଭାପତି, ଗୁମୁରା ମଣ୍ଡଳ ସଭାପତି ଏବଂ ଉଖୁଣ୍ଡାର ନୂତନ କରି ହୋଇଥିବା ମଣ୍ଡଳ ସଭାପତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ଏହି ସଭାରେ ଆଲୋଚନା ମଧ୍ୟ ହୋଇଥିଲା। କ'ଣ କହିବେ, ଆଗକୁ ଭାରତୀୟ ଜନତା ପାର୍ଟି ସଂଗଠନ ମଜବୁତ କ'ଣ କେମିତି? ଯେହେତୁ ଏବେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ରହିଛି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଭିନ୍ନ ଯୋଜନା ମାନ ଓଡ଼ିଶାରେ ପ୍ରଚଳନ ହେଲାଣି। ତେଣୁ ଲୋକମାନଙ୍କ ପାଖରେ କେମିତି ଭାରତୀୟ ଜନତା ପାର୍ଟି ଏସବୁ ଯୋଜନା ମାନଙ୍କୁ ପହଞ୍ଚାଇବ, ସେଥିପ୍ରତି ଦୃଷ୍ଟି ଦେବାକୁ ଏହି ସଭାରେ ଆଲୋଚନା ହେଇଥିଲା।